ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆଜି ମୋ ନାନା ଘରୁ ମାଛ ଆସିଛି। ଚାଲନ୍ତୁ, ଏହି ମାଛରେ ପ୍ରସ୍ତୁତ କରିବା ମାଛ ବେସର। ଚାଲନ୍ତୁ, ମାଛ ବେସରଟି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆଉ କ'ଣ କ'ଣ ପକାଇକି ଆମେ ମାଛ ବେସରଟି ପ୍ରସ୍ତୁତ କରିପାରିବା, ତାହା ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇବି। ବେସରଟି ପ୍ରସ୍ତୁତ କରିବା ପାଇଁ ମାଛଟିକୁ ଚାଲନ୍ତୁ ହାଲକା ଭାଜି ନେବା। ଏବେ ମାଛଟିକୁ ହାଲକା ଭାଜି ଗୋଟିଏ ପାତ୍ରକୁ କାଢ଼ି ନେଇଛି। ସାଙ୍ଗମାନେ, ଏବେ ମସଲାଟି ପ୍ରସ୍ତୁତ କରିବା। ଏହି ମସଲାଟି ପ୍ରସ୍ତୁତ କରିବା ପାଇଁ କିଛି କଞ୍ଚା ଜିରା, ଧଳା ସୋରିଷ ଏବଂ କଳା ସୋରିଷ ନେଇଛି। ଚାଲନ୍ତୁ, ଏବେ ଏହାର ପେଷ୍ଟଟିକୁ ବନେଇବା। ଏବେ ଏଥିରେ ଆମେ ପକେଇବା ପୂର୍ବରୁ ଭାଜି ରଖିଥିବା ଆଳୁ ଏବଂ କିଛି କଟା କଞ୍ଚା ଆମ୍ବ ପକେଇଦେଲି। ଏହାକୁ ମଧ୍ୟ କିଛି ସମୟ ପାଇଁ ଆମେ କଷିବା। ଚାଲନ୍ତୁ, ଏବେ ଏହାକୁ ଢାଙ୍କି ଦେବା। ଦେଲେ ଜଲ୍ଦି ସିଝିଯିବ। 5 ମିନିଟ୍ ପାଇଁ ଏହାକୁ ଏମିତି ଛାଡ଼ିଦେବା। ଏବେ ଚାଲନ୍ତୁ, ଏହାର ଢାଙ୍କଣା ଖୋଲି ଦେଖିବା କେମିତି ତରକାରୀଟି ହେଇଛି। ତରକାରୀଟି ଫୁଟି ଆସିଲାଣି। ଏବେ ମାଛଟିକୁ ପକେଇବା। ଏବେ ଆମେ ମାଛଟିକୁ ପକାଇ ନେଲେ। ମାଛ କିଛି ସମୟ ପଡ଼ି ସାରିଲା ପରେ ଆମେ ସୋରିଷ ଦେବା, ସୋରିଷ ବଟା। ଦେଖିପାରୁଥିବେ ସାଙ୍ଗମାନେ, ତରକାରୀର କଲର୍ କେମିତି ଆସିଛି। ଏବେ ଆମେ ପକାଇବା ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଏହି ପେଷ୍ଟଟିକୁ। ଏହା ହେଉଛି ସୋରିଷ ପେଷ୍ଟ। ଏହା ମାଛ ତରକାରୀ ଫୁଟିବା ସମୟରେ ଦେଲେ ପିତା ଲାଗେନି। ଯଦି ଏହାକୁ ଆମେ କଷିଦେବା, ତାହେଲେ ତରକାରୀଟି ପିତା ହେଇଯାଏ। ସେଥିପାଇଁ ମୁଁ ଫୁଟିବା ସମୟରେ ଦେଉଛି। ସାଙ୍ଗମାନେ, ଆପଣମାନେ ଯଦି କେବେ ବି ସୋରିଷ ମସଲା ଦେଇ ତରକାରୀ ବନାଉଛନ୍ତି, ତାହେଲେ ସୋରିଷ ମସଲାଟିକୁ କେବେ ବି କଷିବେ ନାହିଁ। କାହିଁକିନା ସୋରିଷ ମସଲାଟିକୁ କଷିଦେଲେ ତାହା ପିତା ହେଇଯାଏ। ଏମିତି ତରକାରୀ ଫୁଟୁଥିବା ସମୟରେ ସୋରିଷ ମସଲାଟିକୁ ଦେବେ। ଆମର ଏବେ ମାଛ ବେସରଟି ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ, ତରକାରୀଟି କେତେ ସୁନ୍ଦର ଦେଖାହେଉଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ।